ओम उत्पत्ति संहार कृताल सुश्रुत सर्वेषां महदेजाल कविशाकर प्रदत्तशिरमहादेवं पञ्चशतसभां सरस्वतीशापूजादं जयदेवानिशिमष्टगुञ्जरेऽच्युतं गमनादं सकलं सर्वं व्याकर विष्णुं सर्वगुं कालैरुगे वीरञ्जष्टगुञ्जरे प्रकाशितं भावविनोदिया ठाकुर भक्त वत्सल हरे भक्तଙ୍କ ପାଇଁ କଳେ ବର ଦଶମୂରତି ଧରି ଭକ୍ତ ତୁମର କି କରିବ ଭକ୍ତ ଭୁଲରେ ଥାଉ ଭକ୍ତ ପେଶିଲା ହସ୍ତିନାକୁ ଦୂତ କୋଣରେ ଯାଅ ଭକ୍ତ ଦେଖାଇଲା ସ୍ତମ୍ଭକୁ ସ୍ତମ୍ଭ ହେଲା ଉଦିତ ଭୂତ୍ୟର ଭୂତ୍ୟ ପରିଭୂତ୍ୟ ଗଣେ ଦିନ ଅଚ୍ୟୁତ ବିଷୟା ରସରେ ମଜିଲି ସାଧୁ ସଂଘକୁ ତେଜି ତରୁଣୀ ତନୟା ତନୁକୁ ଦେବାର ଜନି ହେଜି ତୁମ ନାମ କାହୁଁ ଜାଣିବି ପ୍ରଭୁ ଜଗତ ଜୀବନ ପ୍ରକୃତି ମୋତେ ବୁଲାଇଲା ସୁଧାର ସତ୍ୟାନ ପତିତ ପାବନ ମାନ ଯେ ଯେଉଁ ମଣି ତୁମର ଦିନ ଅଚ୍ୟୁତ ଯେ କହି ତେଣୁ ଭରସା ମୋର ଦୁର୍ଜନ ଲୋକଙ୍କୁ ଡରଇ ପିଠି ଯାତନା ଦେଇ ନିରେକ ହୋଇ ପଡ଼ିଅଛି ଭବ ସାଗରେ ମୁଇଁ ତୁମ୍ଭେ ଯେବେ କୃପା କରିବ ମତ ଥିବ ଆବରି କୃତାନ୍ତକ କିସ କରିବ ବୋଧ ସଡ଼ ହୋଇରି ପାଣ୍ଡବକୁ ତୁମେ ରଖିଲ କି କଲେ କୁରୁପତି ଯାହାକୁ ତୁମେ ଯେ ରଖିବ ଗଣେ ଦିନ ଅଚ୍ୟୁତି ତୁମ୍ଭର ଭୂତ କେ ହୋଇବ ଅଷ୍ଟମଣ୍ଡଳେ କହ ସେ ମୋତେ ଶୁମ୍ଭ ସମଗଛ ହୃଦୟ କିନ୍ତୁ ନବ ତୁମ୍ଭ ସେବା କାହୁଁ ଜାଣିବି ତୁମ୍ଭ ଭକ୍ତଙ୍କ ସେବାର ସୀମା ନ ଜାଣି ଓଳି ରହିଲି ଅବା ଶ୍ରୀବସ ଅଙ୍କିତ ଏମାନ ଯେଉଁ ଚରଣେ ନୀତି ରୁଦ୍ର ପଦ୍ମଜୁନି ବୁଲନ୍ତି ଗଣେ ଦିନ ଅଚ୍ୟୁତି ମାୟା ଜାଲ ଟୋପେ ପଡ଼ିଲି ଦିଗ ନଦୀ ସେ କୂଳ ଭ୍ରାତା ବନ୍ଧୁ କିସ କରିବେ ମୋତେ ନଇଲା ସ୍ଥଳ ରଖିଲେ ରଖ ଜଗନ୍ନାଥ ଆଉ ନାହିଁ ରଖନ୍ତା ତୁମେ ନ ରଖିଲେ ଭାସିଲି ଶୁଣ ଓ ଚିନ୍ତା ଶ୍ରୀବତ୍ସ ବୋଲି ଏକ ଦିଜ ହୃଦୟ ମାଇଲା ନାଥ ତୁମ୍ଭେ ହୃଷ୍ଟ ହୋଇ ହସିଲ ତୁମ୍ଭ ମହିମା ଅନ୍ତ ରାଜୁଷି ସଭା ଯଜ୍ଞଶାଳେ ବେତ ଧରି କୁଣ୍ଠିଆ ନୃତ୍ୟକୁ ନୃପତି କରାଅ ପ୍ରଭୁ ଏଡ଼େ ହଟିଆ ଗାଧ ଜାମ୍ବିଳ ଗଣିକା ତାଙ୍କୁ ଦେଲ ସୁଗତି ତୁମେ ଯେ ପତିତ ପାବନ ଗଣେ ଦିନ ଅଚ୍ୟୁତି ତୁମ୍ଭ ଚାମରେ ଜଣାଅଛି ଗୁରୁ ସନ୍ଦେହ କଥା କେ ଗୁରୁ କେ ଶିଷ୍ୟ ହୁଅନ୍ତି କାହିଁ ମୁଣ୍ଡାନ୍ତି ମଥା ଅବିବେକ ହୋଇ ରହିଲ ହେଲେ ଶୁଣି ଚକିତ ଦିବାର ଜନି ଉଣୁତାଇ ଶାନ୍ତ ନଇଲା ଚିତ କେ ଦେବତା କେଉ ଭକତ କେ କାହାକୁ ବୁଝିଲା କେରୁ କେବୁ ରାଗ କରାଉଅଛି କେଉ ଗୁଟା ଗୁଞ୍ଜିଲା କେ ଜ୍ୟୋତି କେ ସତୀ କେ ପଟି କେଉଁ ଗୋଟା ନିରସ କେ କଲା ତୁ ଦ୍ୱନ୍ଦ୍ୱବାଦ କେଉଁ ଗୋଟା ହରସ କେ ନର ଗୁଞ୍ଜର ତୁରଙ୍ଗ କେ କାହିଁରେ ଆଶ୍ରମ କେ ଅଙ୍ଗେ ଚନ୍ଦନ ଲେପନ୍ତି କେଉଁ ପିଣ୍ଡ ଦହନ ଛପନ କୋଟି ଜୀବ ଜନ୍ତୁ ସର୍ବେ ଘଟେ କତ ଲୀଳା ନିମନ୍ତେ ନାନାକାର ଗଣେ ଦିନ ଅଚ୍ୟୁତ ଗୀତା ଭାଗବତ ପୁରାଣ ଚାରି ବେଦ ପୁଛିଲି ତୁମ୍ଭ ବିନୁ ନାହିଁ ଗତି ମୋ ତୀର୍ଥ ବାଟ ଲୋଡ଼ିଲି ଗୁରୁ ଶବଦ କୃଷ୍ଣ ବ୍ରହ୍ମଜ୍ଞାନ କହିଲେ କର୍ଣ୍ଣ ସତ୍ୟ ଶାନ୍ତି ଦୟା କ୍ଷମାକୁ ହେତୁ ଚୈତନ୍ୟ ମନ ପ୍ରିୟ ପର ଲୋକ ବୋଲନ୍ତି ଗତ ପରତେ ଭାନୁ ତନୁ ତ୍ରିଗୁଣ ଗତି ମେରକୁ ସନ୍ତ ଦର୍ଶନ ଭାନୁ କମଳ କେଶର ଦଳରେ ଲୀଳା କରେ ଭ୍ରମର ଶୂନ୍ୟରେ ଜ୍ୟୋତିର୍ମଜ୍ୟୋତି ଶୂନ୍ୟ ଚୁମ୍ବେ କେଶର ଛପନ କୋଟି ଜୀବ ଜନ୍ତୁ 33 କୋଟି ଦେବ କୟୋଚ୍ନୁ ଅଚ୍ୟୁତ ବିଷ୍ଣୁ ଭକ୍ତ ଯାହାର ବାସନା ଥିବ ନ ଜାଣି ମୁଁ ଜଣାଉଛି ମଣୁଥିବ କେଶବ ଥିବାର ଜନି ତୀରେ ତୀରେ ମୋର ହୃଦୟରେ ଥିବ ଜୀବ ଥାଉଁ ଥାଉଁ ଶରଣ ପ୍ରଭୁ ଲାଗୁଅଛଇ ପ୍ରାଣ ପ୍ରୟାଣ ସମୟକୁ ମୋତେ ଭ୍ରମ ଲାଗେଇ କେଉଁ ବର୍ଷ କେଉଁ ମାସ କେତେବେଳରେ ମୃତ୍ୟୁ କାହୁଁ ଯାଇ କାହିଁ ରହିଲା ମୋର ନଇଲା ହେତୁ ଜ୍ୟେଷ୍ଠ ଶୁକ୍ଳ ଏକାଦଶୀ ସେ ଦିନକୁ ମୋର ଆଶା ଅଭୟ ଚରଣେ ମାଗଇ ମୋର ଏଇ ଭରସା ଚିତ୍ରୋତ୍ପଳା ନଦୀ ଉତ୍ତରେ ଗ୍ରାମ ନେମାଳ ସ୍ଥାନ ସେ ସ୍ଥାନେ ଦେହ ରହିବ ମୋର ଏଇ ଧ୍ୟାନ ଛପନ କୋଟି ଜୀବ ଜନ୍ତୁ ଯେଉଁ କରିଛ ଜାତ ତୁମ୍ଭର ଭୃତ୍ୟର ଭୃତ୍ୟମୟୀ ଜଣେ ଦିନ ଅଚ୍ୟୁତ ଏଠି ଶ୍ରୀ ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ବିରଚିତ ଅଷ୍ଟଗୁଞ୍ଜରି ସମ୍ପୂର୍ଣ୍ଣ ଓಂ ବନ୍ଦେ
ମହାପୁରୁଷ ତେ ଚରଣାରବିନ୍ଦ